ଭାରତ ସେବାଶ୍ରମ ସଂଘର ଶତବାର୍ଷିକୀ ପାଳନ ହୋଇଯାଇଛି ଏବଂ ଖୁବ୍ ଧୁମଧାମରେ ଇଏ ଶତବାର୍ଷିକୀ ପାଳନ ହୋଇଥିବା ନେଇ ସୂଚନା ରହୁଛି। ଉଦଯାପନୀ ଉତ୍ସବରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବରେ ଏବଂ ସମ୍ବାଦର ସମ୍ପାଦକ ତନୟା ପଟ୍ଟନାୟକ ଅତିଥି ଭାବରେ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ବାଚସ୍ପତି କହିଛନ୍ତି, ଅନ୍ତର୍ଦ୍ୱନ୍ଦ୍ୱ ଯେବେ ମନକୁ ବିଚଳିତ କରେ, ସେବେ ସାଧୁଙ୍କର ସଙ୍ଗାତ ଏବଂ ଆଶ୍ରୟ ଜୀବନକୁ ସରସ ସୁନ୍ଦର କରେ। ଯେବେ ଲକ୍ଷ୍ୟ ସକାରାତ୍ମକ ହୁଏ, ସେବେ ସଫଳତା ସହଜ। ତନୟା ପଟ୍ଟନାୟକ କହିଛନ୍ତି କି କୌଣସି ସଂଘ 100 ବର୍ଷ ପୂର୍ତ୍ତି ପାଳନ କରିବା ଏକ ବିରାଟ ଉପଲବ୍ଧି। ନିରବଚ୍ଛିନ୍ନ ସେବା ମନୋଭାବର ଏହା ପ୍ରମାଣ। ସଂଘର ସାଧାରଣ ସମ୍ପାଦକ ବିଶ୍ୱମାନନ୍ଦଜୀ ମହାରାଜ କହିଛନ୍ତି କି ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବାରେ ହିଁ ସୁଖ, ସମୃଦ୍ଧି ଏବଂ ସାମାଜିକ କଲ୍ୟାଣ ସାଧିତ ହେବ। ଲକ୍ଷାଧିକ ହିନ୍ଦୁଙ୍କୁ ଧର୍ମାନ୍ତର କରାଯାଇଥିବା ବେଳେ ଆମ ସନାତନ ହିନ୍ଦୁ ସଂସ୍କୃତି ପାଇଁ ଜାଗ୍ରତ ହେବାକୁ ପଡ଼ିବ, ସଂଗଠିତ ହୋଇ କାମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏହା ଆଦୌ ସାଧାରଣ ଉତ୍ସବ ନୁହଁ। ଏହା ଏକ ପ୍ରମାଣପତ୍ର ଯେ ଗତ 100 ବର୍ଷ ହେବ ପବିତ୍ର ପୁରୀ ମାଟିରେ ଆରମ୍ଭ ହୋଇଥିବା ଏହି ସଂଘର କାର୍ଯ୍ୟ ବିନା କୌଣସି ସର୍ତ୍ତରେ, ବିନା କୌଣସି ଅପେକ୍ଷାରେ, ନିଷ୍ଠାର ସହ, ନିରବଚ୍ଛିନ୍ନ ଭାବର ସହ ସଂଘର ସଦସ୍ୟ ଏବଂ ଏହା ସହିତ ଜଡ଼ିତ ଯେଉଁ ସବୁ ବ୍ୟକ୍ତି ବା ଅନୁଷ୍ଠାନ ଅଛନ୍ତି, ସେମାନେ ନିଜ କାମ ସେବା ମନସ୍କ ହୋଇ ଅତ୍ୟନ୍ତ ଶୃଙ୍ଖଳାର ସହ, ଅତ୍ୟନ୍ତ ଶ୍ରଦ୍ଧା ଏବଂ ପ୍ରେମର ସହ କରିଛନ୍ତି। ମୁଁ ସଂଘ ସହ ଜଡ଼ିତ ସମସ୍ତଙ୍କୁ ଏହି ପାବନ ଅବସରରେ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ସଂଘର ବାର୍ତ୍ତା ଆହୁରି ଅଧିକ ପ୍ରଚାର ହଉ, ଅନେକ ଦେଶରେ ପହଞ୍ଚୁ। ସଂସ୍କାର ଆଧାରରେ ଭୂପତିତ ହେବା ପରେ ସଂସ୍କାର ଆଧାରରେ ଆମେ ଦ୍ୱିଜ ପଦବାଚ୍ୟ ହୁଏ ଏବଂ ଯେତେବେଳେ ଆମେ ନିଜକୁ ଦୃଢ଼ କରିବାକୁ, ନିଜ ଆତ୍ମାକୁ ବଳିଷ୍ଠ କରିବା ପାଇଁ ଯେତେବେଳେ ଯାହାକୁ ସୁଯୋଗ ପ୍ରାପ୍ତ ହୁଏ ଯେ ବେଦ ଉପନିଷଦ, ଅର୍ଥାତ୍ କହିବାର ଅର୍ଥ ଶିକ୍ଷା ଗ୍ରହଣ କରିବା, ସତ୍ ଶିକ୍ଷା ଗ୍ରହଣ କରିବାର ସୁଯୋଗ ପାଆନ୍ତି, ସେତେବେଳେ ଶିକ୍ଷାରୁ ଆମେ ଶିକ୍ଷିତ ହୁଅନ୍ତି। ଭାରତ ସେବାଶ୍ରମ ସଂଘର ପୁରୀ ଶାଖାର ଶତବର୍ଷ ଉଦଯାପନ ଅବସରରେ ଏହି ବାର୍ତ୍ତା ଦିଆଯିବାକୁ ଚାହୁଛି କି ସମସ୍ତଙ୍କୁ ଆମେ ସେବା କରିବା। ସେବା କେବଳ ଶାରୀରିକ ନୁହେଁ, ତାଙ୍କର ମାନସିକ, ନୈତିକ, ଆଧ୍ୟାତ୍ମିକ, ବୌଦ୍ଧିକ ସମସ୍ତ ପ୍ରକାର ସେବା ଆମେ କରିବା। ତେଣୁ ସ୍ୱାମୀ ପ୍ରଣବାନନ୍ଦଜୀ କହିଛନ୍ତି, ମନୁଷ୍ୟ ଜୀବନର ଯେମିତି ବହୁ ଦିଗ ଦର୍ଶନ ଅଛି, ସେମିତି ତାଙ୍କୁ କେବଳ ଶରୀର ମାଧ୍ୟମରେ ଆମେ ତାକୁ ବାନ୍ଧି ରଖିବା ନାହିଁ, ତାଙ୍କର ନୈତିକ ମୂଲ୍ୟବୋଧ ସେବା କରିବା। ଆଉ ଯେ ଆମର ଗୁରୁ ପୂଜା ସ୍ୱାମୀଜୀ କରୁଥିଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଶ୍ରଦ୍ଧାର ଜାଗରଣ କରିବା।